ତ ପ୍ରଥମେ ଆପଣ ଭଏସ୍ ଶୁଣିଛନ୍ତି ବିନା ମାଇକ୍ରେ, କାରଣ ମୁଁ କେବେ ମାଇକ୍ ୟୁଜ୍ କରେ ନାହିଁ, ତ ଆପଣ ଭଏସ୍ ଶୁଣିଥିବେ ବିନା ମାଇକ୍ରେ। ତ ଏବେ ମୁଁ ମାଇକ୍ ଲଗେଇକି ୟୁଜ୍ କରୁଛି, କ'ଣ ପାଇଁ, କାରଣ ସବୁ ୟୁଟ୍ୟୁବର୍ମାନଙ୍କୁ ପ୍ରାୟ ମାଇକ୍ ଦରକାର ହେଇଥାଏ, କାରଣ ବଜେଟ୍ ସରିଯାଏ। ତ ମୁଁ ବହୁତ କମ୍ ଦାମରେ ଗୋଟେ ମାଇକ୍ ନେଇକି ଆସିଛି, ଯେଉଁଟାକି ୱାୟାରଲେସ୍ ମାଇକ୍। ତ ଆପଣ ଏବେ ଏଇଟା ଦେଖିପାରୁଥିବେ, ତ ଏଇଟା ୱାୟାରଲେସ୍ ମାଇକ୍, ଆଉ ପ୍ରାଇସ୍ କେତେ ଅଛି, ଆଉ ସମସ୍ତେ ଆକୁ କିଣିବି ମଧ୍ୟ ପାରିବେ। ଠିକ୍ ଅଛି, ତ ଫାର୍ଷ୍ଟ ମୁଁ ମାଇକ୍ ଲଗାଉଛି, ଭଏସ୍ ଆପଣ ଅନୁଭବ କରିପାରିବେ ଯେ ଭଏସ୍ ଚେଞ୍ଜ ହେଉଛି କି ନାହିଁ। ତ ଏବେ ଆପଣ ଏଇ ମାଇକ୍ରେ ଆପଣ ଭଏସ୍ ଶୁଣିପାରୁଥିବେ, ଯେଉଁଟାକି ଭଏସ୍ ଆପଣଙ୍କୁ ବୋଧେ ଟିକେ ହାଇ ଦେଖିବା ପାଇଁ ମିଳୁଥିବ, ଆଉ କ୍ଲିୟର ମଧ୍ୟ ଦେଖିବା ପାଇଁ ଭଏସ୍ ଦେଖିବା ପାଇଁ ନା ଭଏସ୍ ଶୁଣିବା ପାଇଁ, ତ ଶୁଣିବା ପାଇଁ ଆପଣଙ୍କୁ ମିଳୁଥିବ। ତ ଏଇ ଯେଉଁ ଅଛି ଡବା ୱାୟାରଲେସ୍ ମାଇକ୍, ତ ଆମକୁ ମୁଁ ଖୋଲି ଦେଇଛି, ତ ସମସ୍ତଙ୍କୁ ଏଇ ୱାୟାରଲେସ୍ ମାଇକ୍ ଦରକାର, କାରଣ ୟୁଟ୍ୟୁବ୍ ଭିଡ଼ିଓ, ସର୍ଟ ଭିଡ଼ିଓ, ଲାଇଭ୍ ଭିଡ଼ିଓ, କୌଣସି ପାଇଁ ୱାୟାରଲେସ୍ ମାଇକ୍ ଦରକାର ହେଇଥାଏ। ତ ମୁଁ କେବେ ୱାୟାରଲେସ୍ ମାଇକ୍ ୟୁଜ୍ କରେ ନାହିଁ, ତ ଏଇଟା କେବଳ ରିଭ୍ୟୁ ପାଇଁ ନେଇକି ପଳାଇ ଆସିଛି। ତା'ର ପ୍ରାଇସ୍ କେତେ, ଆଉ ଆପଣ ଏଠି କେଉଁଠି କିଣିପାରିବେ, ଆର କ୍ୱାଲିଟି ମଧ୍ୟ ଆପଣ ଏବେ ଚେକ୍ କରିପାରୁଥିବେ କେଉଁ ଭଳିଆ କ୍ୱାଲିଟି ଆସୁଛି। ତ ଭିଡ଼ିଓକୁ ନିହାତି ସମସ୍ତଙ୍କୁ ସେୟାର କରିବା ସହିତ ଯେଉଁମାନେ ୟୁଟ୍ୟୁବର୍ ଫ୍ରେଣ୍ଡ ଅଛନ୍ତି, ତ ସେମାନଙ୍କୁ ଏଇଟା ରିକମେଣ୍ଡେଡ଼ କରିପାରିବେ, ବହୁତ କମ୍ ପ୍ରାଇସ୍ରେ ମିଳିବ। ତ ଭିଡ଼ିଓ ଶେଷରେ କହିବି ମାନେ କେଉଁ ପ୍ରାଇସ୍ରେ ମିଳିବାକୁ ଯାଉଛି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଭିତରକୁ ଆସିବା ଫଟାଫଟ ଅନବକ୍ସିଂ। ଆପଣ ମୁଁ ମାଇକ୍ ତ ଖୋଲି ଦେଇଛି ବକ୍ସ, ତ ବକ୍ସ ଭିତରେ କିଛି ବି ନଥିଲା, ତ ସିମ୍ପଲ ଦୁଇଟା ମାଇକ୍ ରହିଛି, ତ ଗୋଟେ ଇଏ ମାଇକ୍, ତ ଆଉ ଗୋଟେ ମଧ୍ୟ ଇଏ ମାଇକ୍ ମଧ୍ୟ ରହିଛି। ଠିକ୍ ଅଛି, ତ ଇଏ ବି ଗୋଟେ ମାଇକ୍ ରହିଛି, ତ ଇଏ ରହିଛି ରିସିଭର୍, ତ ଯେଉଁଟାକି ଯେଉଁ ରିସିଭର୍କୁ ଆପଣ ଟାଇପ୍ ସିରେ କନେକ୍ଟ କରିପାରିବେ। ତ ଆଉ ଗୋଟେ ଆଇଫୋନ୍ ରିସିଭର୍ ମଧ୍ୟ ଥିଲା, ତ କେଉଁଠି ପଡ଼ିଛି ସେଟା ମୁଁ ବି ମଧ୍ୟ ପାଉନି। ତ ସିମ୍ପଲ ଆପଣଙ୍କର ସାମ୍ନାରେ ଦୁଇଟା ମାଇକ୍ ଅଛି, ଦୁଇଟା ମାଇକ୍ ମିଳିବ, ତ ଆର ପ୍ରାଇସ୍ ରହିବ ପାଖାପାଖି 500 ଟଙ୍କା, 500 ରୁ 600 ଟଙ୍କା ଭିତରେ ମିଳିଯିବ। ଲୋକାଲ ମାର୍କେଟରେ ଆହୁରି ଶସ୍ତାରେ ମିଳିଯିବ, ତ ଅନଲାଇନ୍ରେ ଯଦି ଆପଣ କିଣିବା ପାଇଁ ଚାହାନ୍ତି, ତ ଏଥିରେ ଆପଣ ଦେଖିପାରିବେ ପ୍ଲଗ୍ କରିବେ, ପ୍ଲେ କରିବେ, 20 ମିଟର ପର୍ଯ୍ୟନ୍ତ ଇଏ ରିସେପ୍ସନ୍ ଦେଇଦେବ, ମାନେ 20 ମିଟର ପର୍ଯ୍ୟନ୍ତ ରହିବ, ନଏଜ୍ କ୍ୟାନସଲେସନ୍ ମୋଡ଼ ରହିଛି, ଆଉ କ୍ଲିଅର୍ ଅଡ଼ିଓ ଆପଣଙ୍କୁ ରହିବ। ତ ଆପଣ ଏଥିରେ ଆଇଫୋନ୍ ସହିତ ଯୋଡ଼ି ପାରିବେ, ଲାଇଭ୍ ସୋ ମଧ୍ୟ ୟୁଜ୍ କରିପାରିବେ, ବ୍ଲଗ୍, ସର୍ଟ ଭିଡ଼ିଓ, ଇଣ୍ଟରଭ୍ୟୁ ମଧ୍ୟ କନେକ୍ଟ କରିପାରିବେ। ଆଉ ଏଥିରେ ଆପଣ ଦେଖିପାରୁଥିବେ ଏଥିରେ ବ୍ୟାଟେରୀ ମଧ୍ୟ ରହିଛି, ଯେଉଁ ବ୍ୟାଟେରୀ ଭଲ ଚାର୍ଜ ରଖୁଛି, ଆଉ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଆପଣଙ୍କୁ ଇଏ USB ଟାଇପ୍ ସି ପୋର୍ଟ ମଧ୍ୟ ମିଳିଯିବ, ତ ଯେଉଁଟାକି ଆପଣ ଏଇଥିରେ ଲଗାଇ ପାରିବେ। ଦେଖିପାରୁଥିବେ ଏଇ ସାଇଡ଼୍ରେ ହିଁ ଅଛି ଦେବା ପାଇଁ, ତ ସାଇଡ଼୍ରେ ହିଁ ଦେଇପାରିବେ। ତା'ପରେ ଆପଣ ଏଠି ସିମ୍ପୁଲ ଆପଣ ତାକୁ ଅନ୍ କଲା ମାନେ ଇଏ ଅନ୍ ହୋଇଯିବ, ତ ଅନ୍ ହିଁ ଅଛି, ଆପଣ ଭାବିଥିବେ ବୋଧେ ଅନ୍ ଅଛି। ଠିକ୍ ଅଛି, ତ ଇଏ ଅନ୍ ମଧ୍ୟ ହୋଇଯିବ, ତ ଏଇଭଳିଆ ଆପଣ ଆକୁ କନେକ୍ଟ ମଧ୍ୟ କରିପାରିବେ। ଠିକ୍ ଅଛି, ଇଏ ସେଲା ଆର କିଛି ରିଭ୍ୟୁ ନାହିଁ, ତ ଯଦି କିଣିବା ପାଇଁ ଇଚ୍ଛା ଅଛି ତାହେଲେ ଫ୍ଲିପକାର୍ଟରୁ ମଧ୍ୟ କିଣିପାରିବେ, ଆମାଜନରୁ ମଧ୍ୟ କିଣିପାରିବେ K9 ୱାୟାରଲେସ୍ ମାଇକ୍ରୋଫୋନ୍, ନହେଲେ ଲିଙ୍କ ଦେଇଦେବି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ।